ତୁଳସୀ ପତ୍ର ଛିଣ୍ଡାଇବା ବେଳେ ଭୁଲରେ କରନ୍ତୁ ନାହିଁ ଏହି କାମ, ନହେଲେ ମାଡ଼ି ଆସିବ ବିପଦ। ହିନ୍ଦୁ ଧର୍ମରେ ତୁଳସୀକୁ ଅତ୍ୟନ୍ତ ପବିତ୍ର ବୋଲି ମନାଯାଏ। ଏଥିପାଇଁ ପ୍ରାୟ ସମସ୍ତଙ୍କ ଘର ଅଗଣାରେ ତୁଳସୀ ଚଉରା ରହିଥାଏ। ଲୋକମାନେ ଚଉରାକୁ ତୀର୍ଥସ୍ଥାନ ଭଳି ପୂଜା କରିଥାନ୍ତି। ସମସ୍ତ ଧାର୍ମିକ ଅନୁଷ୍ଠାନରେ ତୁଳସୀର ପ୍ରୟୋଗ ଶୁଭ ବୋଲି ମାନିଥାନ୍ତି। ତେବେ ପୁରାଣ ଶାସ୍ତ୍ରରେ ତୁଳସୀ ଛିଣ୍ଡାଇବାକୁ ନେଇ ଅନେକ ନିୟମ ରହିଛି। ଯଦି ତୁଳସୀ ପତ୍ର ଛିଣ୍ଡାଇବା ବେଳେ ଏହି ନିୟମ ନ ମାନିବେ, ତେବେ ଆପଣଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ତେଣୁ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ। ଯେମିତିକି ଏକାଦଶୀ ଦିନ ଛିଣ୍ଡାନ୍ତୁ ନାହିଁ ତୁଳସୀ। ଏକାଦଶୀ ଦିନ, ରବିବାର ଦିନ, ଚନ୍ଦ୍ରଗ୍ରହଣ ବେଳେ, ସୂର୍ଯ୍ୟଗ୍ରହଣ ବେଳେ ଏବଂ ରାତିରେ ତୁଳସୀ ପତ୍ର ଛିଣ୍ଡାଇବାକୁ ବାରଣ କରାଯାଇଥାଏ। ଏହି ସମୟରେ ତୁଳସୀ ଛିଣ୍ଡାଇଲେ ପୂଜା ଫଳ ମିଳେ ନାହିଁ ଏବଂ ଘରେ ଦୁର୍ଭାଗ୍ୟ ଘୋଟି ଆସେ। ଏପରିକି ରବିବାର ଦିନ ତୁଳସୀ ଚଉରାରେ ଜଳ ଅର୍ପଣ କରିବା ମଧ୍ୟ ଉଚିତ ନୁହେଁ। ଅନ୍ଧାରରେ ତୁଳସୀ ଚଉରା ରଖନ୍ତୁ ନାହିଁ, ଖୋଲା ସ୍ଥାନରେ ଲଗାନ୍ତୁ। ସନ୍ଧ୍ୟା ହେବା ପରେ ଏହାର ମୂଳରେ ଦୀପାଳି ଜାଳନ୍ତୁ। ତେବେ ତୁଳସୀ ପତ୍ର ଛିଣ୍ଡାଇବା ପୂର୍ବରୁ ହାତ ଯୋଡ଼ି ଅନୁମତି ନିଅନ୍ତୁ ଏବଂ ତୁଳସୀ ପତ୍ର ନଖରେ ଛିଣ୍ଡାନ୍ତୁ ନାହିଁ। ବିନା କାରଣରେ ଛିଣ୍ଡାନ୍ତୁ ନାହିଁ ତୁଳସୀ ପତ୍ର। ସ୍ନାନ ନ କରି ତୁଳସୀ ଗଛ ଛୁଅନ୍ତୁ ନାହିଁ। ତେବେ ତୁଳସୀ ପତ୍ର ଚୋବାଇ ଖାଇବା ମଧ୍ୟ ଉଚିତ ନୁହେଁ, କାରଣ ଏଥିରେ ଥିବା ଏସିଡ୍ ଅଂଶ ଦ୍ୱାରା ଦାନ୍ତ ଖରାପ ହୋଇଥାଏ। ତେଣୁ ପାଣି କିମ୍ବା ଚାହାରେ ପକାଇ ତୁଳସୀ ପତ୍ର ସେବନ କରନ୍ତୁ। ତୁଳସୀ ପତ୍ର ଶୁଖି ଝରି ପଡ଼ିଲେ ଏହାକୁ ଫୋପାଡ଼ନ୍ତୁ ନାହିଁ କିମ୍ବା ପାଦରେ ଭୁଲରେ ବି ଦଳନ୍ତୁ ନାହିଁ। ଏହାକୁ ଧୋଇ ଦେଇ ତୁଳସୀ ଗଛ ମୂଳେ ରଖିଦିଅନ୍ତୁ। ଯଦି ତୁଳସୀ ଗଛ ଶୁଖିଯାଆନ୍ତି, ତେବେ ଏହାକୁ କୌଣସି ପବିତ୍ର ନଦୀ, କୂଅ କିମ୍ବା ଜଳାଶୟରେ ବିସର୍ଜନ କରିଦିଅନ୍ତୁ। ଶୁଖିଲା ତୁଳସୀ ଗଛ ଘରେ ରଖିଲେ ଦୁର୍ଭାଗ୍ୟ ମାଡ଼ି ଆସେ। ଘରର ଦକ୍ଷିଣ ପୂର୍ବ ଦିଗରେ ତୁଳସୀ ଗଛ ଲଗାନ୍ତୁ ନାହିଁ, କାରଣ ଏହା ଅଗ୍ନିକୋଣ ହୋଇଥାଏ। ଏଥିପାଇଁ ଏହି ଦିଗରେ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ। ତେବେ ତୁଳସୀ ଗଛକୁ କେବଳ ତଳେ ଲଗାଇବା ଉଚିତ ନୁହେଁ, ଏହାକୁ ସର୍ବଦା ଚଉରାରେ ଲଗାନ୍ତୁ। ତୁଳସୀ ଗଛ ନିକଟରେ ରଖନ୍ତୁ ନାହିଁ ଏହିସବୁ ଜିନିଷ। ସର୍ବଦା ଚଉରା ପାଖ ପରିଷ୍କାର ରଖନ୍ତୁ। ଏହାର ଚାରିପଟେ କୌଣସି ଅଳିଆ ଆବର୍ଜନା ରଖିବା ମଧ୍ୟ ଉଚିତ ନୁହେଁ। କୌଣସି କଣ୍ଟା ଜାତୀୟ ଗଛ ନିକଟରେ ତୁଳସୀ ଲଗାଇବା ଉଚିତ ନୁହେଁ କିମ୍ବା ଓଦା ବସ୍ତ୍ରକୁ ତୁଳସୀ ପାଖରେ ଶୁଖାଇବା ମଧ୍ୟ ଉଚିତ ନୁହେଁ।